ନମସ୍କାର, ୱେଲକମ୍ ଟୁ ମାଇ ଚ୍ୟାନେଲ୍। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଭଲ ଅଛି। କାଲି ବୁଲି ବୁଲି କେତେ ଟାୟାର୍ଡ଼ ହେଇଛି, ଆଜି ବି ଜମା ଭଲ ଲାଗୁନି, ଏମିତି ଅଳସ ଅଳସ ଲାଗୁଛି, ଦେହ ହାତ ଯେମିତି ତରସ ଲାଗୁଛି। ଆଉ ଗୁଗୁ ଏତେ ହଇରାଣ କରୁଛି, ତା ସାଙ୍ଗରେ ଧଉଡ଼ି ଧଉଡ଼ିକି ବି ବହୁତ ଟାୟାର୍ଡ଼ ଲାଗୁଛି। ତାକୁ ଏବେ ଶୁଆଇ ଦେଲି, ଗାଧୋଇ ପାଧୋଇକି ଶୋଇପଡ଼ିଲା। ଆଉ ମୁଁ ଟିକେ ରିଲାକ୍ସ ହେଇକି ବସିଛି। ଆଜି ଭୌରିଆଙ୍କର ସବୁ ଓଷା, ସେ କିଛି ଖାଇନାହାନ୍ତି, ଯାଉଛି ତାଙ୍କ ପାଇଁ ସବୁ ଖାଇବା ପାଇଁ। ହଁ, ପୂଜା ତ ସରିନି, ପୂଜା ସରିଲେ ଆଜି ମଙ୍ଗଳବାର, ସେମାନଙ୍କର ପୂଜା ସରିଲେ ଖାଇବେ। ଯାଉଛି କାହାକୁ ଡାକିଦେବି, ସେଇଠୁ ବସିବ, ସେମାନଙ୍କ ପାଇଁ ଖାଇବାକୁ କରିବି। ଆଉ ନାନାଙ୍କୁ ଡାକିଦେବି, ନାନା ଦେଇଛନ୍ତି କ'ଣ ବ୍ଲାଉଜ୍ ସିଲେଇ କରିବା ପାଇଁ। ଏବେ ଗୁଗୁ ଶୋଇଛି, ଆଗ ତାକୁ ଡାକିଦିଏ, ନାନାଙ୍କୁ ଡାକିଦେଲି, ନାନା ବସିବ ପକାଇ। ବୋଉ ବୋଉ କେହି ନାହାନ୍ତି ବୋଧେ, ତ ସମସ୍ତେ ବୋଧେ ଦାଣ୍ଡ ପଟେ ଅଛନ୍ତି। ଖୁଡ଼ି, ନୋ ରିପ୍ଲାଏ, କେହି ନାହାନ୍ତି ବୋଧେ, ସେପଟେ ସେପଟେ ବୋଧେ ପୂଜା ପାଖକୁ ପଳାଇଛନ୍ତି, କେହି ନାହାନ୍ତି। ଅକୁକୁ ଶୋଇଛି, ନାନା ଦେଇଛନ୍ତି ତାଙ୍କର କ'ଣ ଟିକେ ବ୍ଲାଉଜ୍ ସିଲେଇ କରିଦେବ, ଟିକେ ସିଲେଇ କରିଦେବି। ଯାଉଛି ସିଲେଇ କରିସାରିବି, ତାଙ୍କ ପାଇଁ ଖାଇବା ପିଇବା ଏଇଠି ନାନା ପାଖରେ ଥିଲେ ଗୋଟେ। ଖାଇବା ପିଇବା ଭାରି କଷ୍ଟ ଲାଗୁଛି। ନାନାଙ୍କର ସିଲେଇ କରୁଥିଲି, ସେ ଆସିଲେ କହିଲେ ଖାଇବା ପାଇଁ, ଆଉ ଦେଖିଲି ଆଳୁ ଫଳ ସିଜନ୍ ହିଁ। ପୁଅକୁ ନାନା ସେ ଶୋଇଛନ୍ତି, ପୁଅ ଶୋଇଛି, ନାନାଙ୍କୁ ଜଗେଇ ଦେଇକି ଆସିଲି, ସାଙ୍ଗେ ସାଙ୍ଗେ ଆଳୁ ଭାଜିଥିଲି, ଶ୍ୱଶୁର ଆଳୁ ଭାଜିଥିଲି, ସେ ଖାଇବେ। ମୋତେ ମୋତେ ରେଡ଼ି କରିଦେବି, ଶ୍ୱଶୁର ଆଳୁ ଚଟପଟ ଭାଜିଦେବି, ସେ ସମୟ ହେଇଗଲା ଖାଇବା। ହଁ, ହେଇଗଲା। ତାଙ୍କୁ ଖାଇବା ଦେବି, ରିଷି ଆସିଲାଣି, ରିଷିକି ଗୋଳେଇକି ସେ ଜମା ଖାଇବନି, ନ ଖୋଇଲେ ସେ ଜମା ବି ଖାଇବନି। ତାକୁ ଆଗ ଖୋଇବେ, ଆକୁ ଖାଇବା ଦେବି, ତା ପାଇଁ ନେଇଯିବି ଖାଇବା, ସେ ସେଇଠି ଖାଇଦେବ, ଗୁଗୁ ଖାଇବ। ଆସିଲ, ଏବେ ଚାଲିଲି, ରିଷି ବି ଖାଇବାକୁ ନେଇ ଆସିଛି, ଭାତ ଆଳୁ ଚପଟ ଦେଇଛି, ଗୋଳେଇ ଦେଇଛି, ନହେଲେ ସେ ଜମା ଖାଇବନି। ଭଜା ଆଣିଛି, ତା'ର ମିକ୍ସଚର୍ ନିହାତି ଦରକାର, ସବୁଥିରେ ସବୁବେଳେ ମିଷ୍ଟ ଦରକାର। ହେଇ ରିଷିକି ଗୁଗୁକୁ ଖୁଆଇ ସାରିଲି, ଆସିଲି, ବୋଉ ହରିକା ଯାଇଛି ସବୁ ପୂଜା କରିବାକୁ, ତାଙ୍କ ପାଇଁ ଚୁଡ଼ା ଆଉ ଚାହା ଏପଟେ ବସେଇ ଦେଇଛି। ଏଇଟା କରିସାରିଲା ପରେ କ'ଣ ଦେଖିବି ଲୋ, ରୋଷେଇ ଷ୍ଟାର୍ଟ କରି, ଭାତ ହେଇଯାଇଛି, କ'ଣ ହେଇଛି, ଆଉ ଗୁଗୁ ହଇରାଣ କରୁଛି ବୋଲି ବାଧ୍ୟ ହେଇକି ତାକୁ ଗୋଟେ ପୁରୁଣା ଫୋନ୍ ଧରେଇ ଦେଇଛି, ସେ ସେଠି ବସିକି ଟିପାଟି ବି କ'ଣ କରୁଛି। ନହେଲେ ଏତେ ବଡ଼ ଘର ନା, ଇଆଡ଼େ ଦୌଡ଼ିବ ସିଆଡ଼େ ଦୌଡ଼ିବ, କ'ଣ ହେଲା ଲୋ ମୋ ବାବାର, କ'ଣ ହେଲା ଲୋ, ଚାହିଁଲୁ କ'ଣ ହେଲା, କ'ଣ କହୁଛ, କାଇଁ ଡାକୁଛୁ, ମୁଁ ଦେଖି ଦେଖି ଆସେ, କ'ଣ ବାବା କହୁଛ, କ'ଣ ହେଲା, କରିଦଉଛନ୍ତି, କ'ଣ ଗୋଟେ ମାରିଦେଇଛି ଆଉ, ହେଇଲା ହେଲା। ହଁ, ଖେଳୁଛି, କ'ଣ ଗୋଟେ ମାରିଦେଇଛି, ତାହା ଆଉ ହେଲାନି, କହୁଛି ଆଇଲ ଦେଖିଲ, କ'ଣ ଗୋଟେ କରିଦେଇଛି। କ'ଣ ହେଲା ବାବା, ସେଇଟା ମାରିଦେଇଛୁ, ସେଇଟା ଗୋଟେ ରିଙ୍ଗଟୋନ୍ ମରିଯାଇଛି, ତୁ କାଇଁ ସାଡ଼ୁ ଆଡ଼ୁ କରୁଛୁ କି, ହଉ ନିଅ, ଆମର ଦେଖ, ମୁଁ ଯାଉଛି, ମୁଁ କାମ କରିବି, ବସ ତ ହେଲା ସେଇଠି ବସ, କୁଆଡ଼େ ଜାଣିନା, ମୁଁ ଆଉ ଧଉଡ଼ି ପାରିବିନି ତୋ ସାଙ୍ଗରେ।
ହେଇଗଲା ତାଙ୍କ ଚୁଡ଼ା ଭଜା, ଚାହାଟା ହେଇଗଲେ ଓହ୍ଲେଇ ଦେବି, ଛୁଆଙ୍କର ଡାଲି ବସେଇବି ଡାଲମା। ଆଜି ଆଉ କ'ଣ ହେବ କହିଛନ୍ତି ଆଳୁ ତରକାରୀ କରିବାକୁ, କାରଣ 3 ଦିନ ହେଲା ସେମାନେ ଅରୁଆ ଖାଉଛନ୍ତି, ଅରୁଆ ଖାଇକି ହେଲାନି ବିରକ୍ତ ହେଇଗଲାଣି। ଆଜି ବି ଓଷା ବୋଉରିଆଙ୍କର ଆଉ ଏମାନଙ୍କର ଆଳୁ ତରକାରୀ ହେବ, ଅଣ୍ଡା ଆମ୍ଲେଟ୍ ହେବ, କାରଣ ଅରୁଆ ଖାଇଲେଣି ବାବା ବାପା ଦାଦା ସବୁ କହିଛନ୍ତି ଚାଇଁ ପଖାଳ ଖାଇବେ ଆଉ ତାଙ୍କ ଅଣ୍ଡା ଆମ୍ଲେଟ୍ ଖାଇବେ, ସେଥିପାଇଁ ଖାଲି ଆଳୁ ତରକାରୀ ହେବ, ତାଙ୍କ ପାଇଁ ଅଣ୍ଡା ଆମ୍ଲେଟ୍ ହେବ, ଛୁଆଙ୍କର ଡାଲମା ହେବ। ମୋତେ ମୁଁ ଟିକେ ମସଲା ଖାଏନି, ମୁଁ ଦେଖିବା ଆଉ କ'ଣ କରାଯିବ, ମୁଁ ଖାଇବି ନାନା ଖାଇବେ ଆଉ ଦେଖିବା କ'ଣ ରୋଷେଇ ହେବ ଦେଖେଇବି ଆଉ, ଚାଲ କାମ କରିବା। ଚୁଡ଼ା ଭଜା ରେଡ଼ି, ଚାହା ବି ଫୁଟୁଥିଲା, ମୁଁ ସିମ୍ କରିଦେଇଛି, ଚାହା ବି ଫୁଟୁଛି। ଆମର ପୂଜା କରିଛି ସବୁ ଚାହା ଚୁଡ଼ା ଭୋଗ ସବୁ ସବୁ ଏଇଠି ପକଉଛି, ଗୁଗୁ ତାଙ୍କ ସାଙ୍ଗରେ ମିଶିଯାଇଛି। ବାବୁ ସେଇଟା କାଇଁ ଫୋପାଡ଼ିଲୁ ଏଣି ତଳେ, ଫୋପଡ଼ା ହେଇଛି କାଇଁ ତଳେ, ରୋଷେଇ ସାରିକି ଆସିଥିଲି, ଆସିଲି ଉପରକୁ ବହୁତ ଜୋରରେ ଝାଳ ଆଉ ଗରମ ହେଉଥିଲା, ବସିପାରିଲି ଟିକେ ଭଲ ଲାଗିଲା। ତାହେଲେ ଏବେ ଯାଉଛି ଖାଇଦେବି, ଖାଇସାରିଲା ପରେ ଛୁଆରେ ଖୁଆଇବି, ଆଜି ବୋରିଆଙ୍କର ତ ସବୁ ଓଷା ସେମାନେ କେହି ଖାଇବେନି, ମୁଁ ଯାଉଛି ଖାଇଦେବି ତାକୁ। ଏ ବାବା କ'ଣ କରୁଛୁ, ରିମୋଟ୍କୁ ବାଡ଼େଇକି ଭାଙ୍ଗିଦେଲା। ଏଠି କେତେ ସୁନ୍ଦର ପବନ ବୋହୁଛି, ପବନ ହେଉଛି, ଏତେ ଜୋରରେ ଗରମ ଲାଗୁଥିଲା ରୁମ୍ ଭିତରେ, ଲାଇନ୍ କଟି ଯାଇଥିଲା, ଲାଇନ୍ ଉପର ଘରେ ଏତେ ଜୋରରେ ବାମ୍ଫ, ମାନେ ଇନଭର୍ଟର୍ ଅଛି, ଲାଇନ୍ କଟି ହେଲା, ଏସି ବନ୍ଦ ହେଇଛି ଘଣ୍ଟେ ହେଲା ଲାଇନ୍ ନଥିଲା, ଏତେ ଗରମ ଦେଖିଲା। ବାହାରେ ଆସିକି ମେଘଟା ଉଠା ଉଠା କରୁଛି, ତା ସାଙ୍ଗେ ଆଇସ୍କ୍ରିମ୍ ପବନଟା ବଢ଼ିଆ ଲାଗୁଛି। ଗୁଗୁ ଯାକ ବାପା ନେଇକି ଯାଇଛନ୍ତି ବୁଲିବାକୁ, ଆମ ଠାକୁର ଯେଉଁଠି ବସିଛନ୍ତି ମେଳନ ହେଉଛି, ଠାକୁର କାଲି ରାତିରେ ଉଠିଗଲାଣି ଆଉ ଖାଲି ଯାହା ପାଲା ଫୁଲା ହେବ। କ'ଣ ଖାଉଛୁ, ରିସିକି ଯୋଉ ବାଡ଼ଉଛି ହେଲା, ରିସି ଶୋଇବନି, ରିସି ବାବା ପାଖେ ଶୋଇବନି, ନା ଗଲା ମାମା ପଟକୁ ନୁଚିବାକୁ, ଏଇଟାକୁ କମ୍ କରିବି
ଲକ୍ଷ୍ମୀଙ୍କର ଯଜ୍ଞ ହବ, ପାଣି ଦୋଳିବାକୁ ଯାଉଛନ୍ତି କଳସ ଗୁଡ଼ିଏ। କେତେ ଗରମ ହେଉଛି, ଏତେ ଝାଳ ବୋହୁଛି, ଆସିକି ବସ ବାବା ଲାଗନି ଟିକେ ମୋତେ ଭଲ ଲାଗୁ, ମୁଁ ସବୁ ସଜାଡ଼ିବି ଏଗୁଡ଼ାକ। ଗୁନୁ ଗୁନୁ ସକ୍ସ ଅଛିନା କ'ଣ ହବ, ଏଇନା ଶୀତ ହେଉଛି। ଚଷମା ଚଷମା ତୁ ଭାଙ୍ଗି ଦେଇଥିଲୁ, ଆଉ କ'ଣ ମୁଁ ଗଲେଣି ମାର୍କେଟ୍, ଯିବା ଆଉ ନେଇ ଆସିବା ଆଉ। ପ୍ଲିଜ୍ ହଉ ଆସ ଆମେ ପଢ଼ିବା। ଏଫର୍ ଏଫର୍ ଭେରି ଗୁଡ୍, ଏଫର୍ ଆପଲ୍, ଏଫର୍ ଆଣ୍ଟ, ବିଫର୍ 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 କ'ଣ କୁହେ ବାବା, ଆମର କାଲି ଯିବେ ପ୍ଲେ ସ୍କୁଲ, କୁଆଡ଼େ ଯିବ? ସ୍କୁଲ ଯିବି, ସ୍କୁଲ ଯିବ, ଆଜି ଯାଇଥାନ୍ତେ ଆଉ ଫାଷ୍ଟ ସ୍କୁଲ, କିଛି ସମୟ ତାକୁ ଜଗିବାକୁ ପଡ଼ିବ। ଗାଡ଼ି ଆସିବ, ଗାଡ଼ିରେ ଯିବୁ ତୁ ବା, ଆମର ଏଇଠିକି ଯିବୁ ତୋ ପାଇଁ ଗାଡ଼ି ଆସିବ ନା, ବାବାଙ୍କ ଗାଡ଼ିରେ ଯିବୁ, ବାବାଙ୍କ ଗାଡ଼ିରେ ଆସିବୁ ହେଲା। ଫାଷ୍ଟ ସ୍କୁଲ ତାକୁ ଟିକେ ଜଗିବାକୁ ପଡ଼ିବ, ଅଧଘଣ୍ଟାଏ ଘଣ୍ଟେ ପଦାରେ ରହିବାକୁ ପଡ଼ିବ, ନ ବହୁତ କାନ୍ଦିବ ନା ସେଥିପାଇଁ। ଏଇ ୱାଇଫ୍ କାଇଁ ବାହାରିଲା, କ'ଣ କ'ଣ ପଛିବୁ, ନାଇଁ ସବୁ ସବୁ ସଫା ଅଛି, ତୁ କିଛି ପଛୁ ନା, ନାଇଁ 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 ବାବା ବାବା ପ୍ଲିଜ୍ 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 ଗୁଗୁ ସବୁ ଫୋପଡ଼ା ଫୋପଡ଼ି କରିଛୁ, ମୋତେ ବିରକ୍ତ କରନି, ଏତେ ଭାର କରନି। ଶୁଣୁ ଶୁଣୁ, ମୁଁ ସେ ଗ୍ଲାସ୍ ନେଇଯିବି, ତୁ ଏବେ ପାଣି ପିଇବୁ, ତାକୁ ୱାଇସ୍ କରନା, ମୋତେ ଅସନା ଲାଗିବ। କେମିତି ହେଉଛି, ଦୁଷ୍ଟ ହେଉଛି, ଦେଖ ଦେଖ କେମିତି ଦୁଷ୍ଟ ହେଉଛି, ମାଲୋ ମାଲୋ ହଁ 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 ଦଉଛି ଦଉଛି, ଗୋଟେ ମିନିଟ୍ ଗୋଟେ ମିନିଟ୍ ଦଉଛି। କ'ଣ ନିଶା ନିଶା ରାତି କହିବୁନି, ଟିକେ କହିଦିଅ, ନିଶା ନିଶା ରାତି ଗୁଗୁ ମୋର ସାଥୀ, କ'ଣ ମଦ ସାଙ୍ଗେ ମାଛ ଡାଲି ଚିକେନ ବାକି କେତ ଭଲା ଯେ, କ'ଣ ଆଉ ଟିକେ ବୋଲି ବୁଢ଼ି, ନିଶା ନିଶା ରାତି ଗୁଗୁ ମୋର ସାଥୀ ମାଛ ଡାଲି ମାଛ ମୋର ସାଥୀ ଗୁଗୁଟା କି ଗୀତ ଲୋ, ନିଶା ନିଶା ରାତି ଗୁଗୁ ମୋଲ ସାଥୀ ଚିକେନ କଷା ବାକି ଖୋଲା ଅଛି। ରିଷି ଟିଉସନରେ ଆସିନି ଆଉ ବହୁତ ହଇରାଣ କରୁଛି, ତଳେ ଦାଣ୍ଡକୁ ପଳାଉଛି, ଦାଣ୍ଡରେ ବହୁତ ଗାଡ଼ି ମଟର ଯିବା ଆସିବା କରୁଛି, ଯେହେତୁ ମେଳନ ହେଉଛି ସେପଟେ। ବାବା ବିଷ୍ଣୁ ବିଷ୍ଣୁ ହବନି, ଗୁଡ଼ ବଏ ବିଷ୍ଣୁ ହେଇଗଲେ, ଗୁଡ଼ ବଏ ବିଷ୍ଣୁ ହେଇଗଲେ, ଗୁଡ଼ ବଏ ପଢ଼ିବୁ ପଢ଼ିବୁ ପଢ଼ ଡେଇଁ ପଇଲୁ, ହଉ ଡେଉଁଥା ପଢ଼ୁଥା କିଛି କହିବାର ନାହିଁ। ଆଉ ସେଥିପାଇଁ ମୁଁ ତାକୁ ନେଇ ରୋଷେଇ ସରିଗଲାଣି ଆଉ ଆସିଗଲି ଉପରକୁ ପଢ଼ିବୁ। କେମିତି ଲାଗିଲା ମୋ ଭିଡ଼ିଓଟା, ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବାବା ଟିକେ ଟାଟା କରିଦେବ, ଚକୋଲେଟ୍ ଦେବି, ଚକୋଲେଟ୍ ଦେବି, ହଁ ଆଇସ୍କ୍ରିମ୍ ଖାଇବୁ, ଟାଟା କରିଦିଅ, ହଁ କୁରକୁରି ଖାଇବୁ, ଆଉ କ'ଣ ଖାଇବୁ, ଚକୋଲେଟ୍ ଖାଇବୁ, ଆଉ କ'ଣ ଖାଇବୁ, ଆଉ କ'ଣ ଖାଇବୁ, ମିକ୍ସଚର୍ ମିକ୍ସଚର୍ ତ ଫେଭରେଟ୍ ନା,
ହଁ ମିକ୍ସଚର୍ ମିକ୍ସଚର୍ ତାର ସବୁଥିରେ ଦରକାର ହବ, ଛତୁଆରେ ଖାଇବ, କ୍ଷୀରିରେ ଖାଇବ, ଭାତରେ ଖାଇବ, ସୁଜିରେ ଖାଇବ, ଏତକ ଖାଇଲେ ପରେ ବି ରିସି ଯଦି ଖାଇଲେ ତାଠୁ ଛଡେଇ ଖାଇବ, ମିକ୍ସଚର୍ ପାଗଳ। ମୁଁ ତତେ କିଛି ବି ଦେବିନି, କିଛି ବି ଦେବିନି, କିଛି ଦେବିନି, ତୁ କିଛି ଖାଇବୁନି। ଆରେ ମୋ ବାବାଡା, ମୁଁ ଏବେ ବାପା କଦବାଡ଼ି ଗୋଟେ କିଛି କରିବନି, କିଛି ଏମିତି କିଛି କରନ୍ତି। ଆଉ ଆଉ କେଉଁଠିକି, ଆଉ କେଉଁଠିକି ଆଉ ନାହିଁ, ସରିଗଲା, ସରିଗଲା। ଭେରି ଗୁଡ଼।